কিরে কুন্না, তো মন খাইছো কিছু কিরে? এ কুনি, তু কাহিଁକି ମନ ଦୁଃଖ କରି ବଇଛୁ? କଟୁଆଳ ପୁଅ କଥା ଭାବୁଛୁ? ଆରେ ସେମାନେ ଯାହା ହେଲେ ଅଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ, ସେମାନେ ପରା ତିନି ସାଙ୍ଗ। ସାଙ୍ଗ ସାଙ୍ଗ ପାଇଁ ଜୀବନ ଦେଇପାରେ ରେ ପିଲାମାନେ, ଜୀବନ ନେଇ ବି ପାରେ। ତମକୁ ତ କଟୁଆଳ ପୁଅକୁ ମୋ କଥା କହିବି, ନିଶ୍ଚୟ କହିବି। ବୁଢୀ ଅସୁରୁଣୀ ତାଙ୍କୁ ନେଇ କଟୁଆଳ ପୁଅକୁ ସେଇ ବଣ ବୁଦା ଘେରାରେ ପକେଇ ଦେଇଛି। ସେଇ ଯେ ତମେ ଶୁଣିଛ। କଟୁଆଳ ପୁଅ କିନ୍ତୁ ଧୈର୍ଯ୍ୟହରା ହେଲାନି। କାରଣ ପିଲାମାନେ, ଯାହା ପାଖରେ ଧୈର୍ଯ୍ୟ ଯେତେ, ତା ପାଖରେ ସୁଖ ସେତେରେ ପିଲାମାନେ, ସୁଖ ସେତେ। ଆମେ ସବୁ ସାଧାରଣ ପ୍ରାଣୀ, ଏଇ ଯୋଉ ସାଧାରଣ ଲୋକମାନେ, ଯାହାକୁ ଆମେ କହୁ ସାହିତ୍ୟ ଭାଷାରେ ପ୍ରାଣୀ, ନିଜ ପାଇଁ ବଞ୍ଚୁ, ନିଜ ପାଇଁ ଲଢୁ, ତାପରେ ନିଜ ପାଇଁ ମରିଯାଇ ମାଟିରେ ମିଶି ଯାଉ। କିନ୍ତୁ ଯୋଉମାନେ ଉଦାରବାଦୀ, ବିଶାଳ ହୃଦୟର ମହାମାନବ ମାନେ, ନିଜ ସହିତ ପର ପାଇଁ ବଞ୍ଚନ୍ତି, ନିଜ ପାଇଁ ଲଢିବା ସହିତ ପର ପାଇଁ ଲଢନ୍ତି। କୁନାକୁନି ମୁନାମୁନି ମାନେ ପର ପାଇଁ ଲଢନ୍ତି ଆଉ ପର ପାଇଁ ବଞ୍ଚନ୍ତି। ବୟସ ହେଲାଣି ତ, ହାଉସଫାସଟା ରହୁନି। ନିଶ୍ୱାସକୁ କିବା ବିଶ୍ୱାସ, କେତେବେଳେ ତମ ନାନା ବାୟା ଚାଲିଯିବ। ହେଲେ କିନ୍ତୁ ସେ ଲୋକମାନେ ଭଗବାନଙ୍କ ପ୍ରିୟ ପାତ୍ର ହେଇ ଆକାଶରେ ଧ୍ରୁବ ତାରା ଭଳି ଯୁଗ ଯୁଗ ଧରି ପ୍ରତିଭାତ ହୁଅନ୍ତି। ତମକୁ ଭଲ କଥା କଟୁଆଳ ପୁଅ ଶିଖେଇ ଦେଇଗଲା। ଯେ ଭାବୁଥିଲା କଣ କରିବି, ମୁଁ ତ ବୁଢୀ ଅସୁରୁଣୀ ଫାଶରେ ଫସି ସାରିଲିଣି, ମୁଁ ମରିବି। କିନ୍ତୁ ମରିବା ପୂର୍ବରୁ ମୋ ସାଙ୍ଗମାନଙ୍କୁ ଜୀବନ ରକ୍ଷା କରିବା ପାଇଁ ମୁଁ ଲଢ଼ିବି। ହଠାତ୍ ତାର ଗୋଟେ କଥା ମନେ ପଡ଼ିଗଲା। ତାକୁ ତା ବାପା କହୁଥିଲା, ବଣରେ ଦୁଇଟି ବାଘ ବହୁତ ଭଲ ସାଙ୍ଗ ଥିଲେ। କିଛି ମନାନ୍ତର ହେତୁ ଦି ଜଣ ମଧ୍ୟ ସମ୍ପର୍କ ଟିକେ ତିକ୍ତତା ଆସି ବିଚ୍ଛେଦ ହେଇଗଲା। ମାନେ ଦୁହେଁଠୁ ଦୂରେଇ ଗଲେ। ଏଇପରି ଗୋଟାଏ ଯୁଗ କେତେ ଦିନ ଜାଣିଛ? 12 ବର୍ଷ। ଗୋଟେ ବାଘ ମଧ୍ୟ ସେତିକି ବଞ୍ଚେ। 12 ବର୍ଷ କି 20 ବର୍ଷ ଧରି ବଞ୍ଚେ। 12 ବର୍ଷ ପର୍ଯ୍ୟନ୍ତ କେହି କାହା ସହିତ ମିଶିଲେ ନାହିଁ। ଦିନେ ଗୋଟାଏ ବାଘ ନିଜ ପରିବାର ସହିତ ବଣରେ ଯାଉଥିବା ବେଳେ ବଣ କୁକୁର ପଲ ତାଙ୍କୁ ଆକ୍ରମଣ କଲେ। କାହାକୁ? ଗୋଟାଏ ବାଘକୁ। ଆକ୍ରମଣ କଥା ଶୁଣି ଅନ୍ୟ ବନ୍ଧୁ ବାଘ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ବଣୁଆ ଯୋଉ କୁକୁର, ଡାହାଳ କୁକୁର ତାକୁ କହନ୍ତି, ଘଞ୍ଚ ଜଙ୍ଗଲରେ ତମେ ତ ଦେଶୀ କୁକୁଡ଼ା, ବଣୁଆ କୁକୁଡ଼ା କଥା ଶୁଣିଛ, ତାକୁ ଖାଇଛ। କିନ୍ତୁ ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ କୁକୁର ମାନେ ପଲ ପଲ ହେଇ ରୁହନ୍ତି, ଡାହାଳ କୁକୁର। ସେମାନେ ସେ ବାଘ ଉପରେ ମିଳିତ ଆକ୍ରମଣ କଲେ। ହେଲା ବାଘ। କିନ୍ତୁ ଆର ବାଘଟି ତୁରନ୍ତ ସେଠି ପହଞ୍ଚି ବାଘ ମାନଙ୍କ ଉପରେ ପ୍ରତି ଆକ୍ରମଣ କରି ତାଙ୍କୁ ସେଠାରୁ ତଡ଼ି ଦେଲା। ଏହା ଦେଖି ଛୁଆ ବାଘ ତା ବାପା ବାଘକୁ ପଚାରିଲା, ବାପା, ତମେ ତ ଦୁହିଁଙ୍କୁ ବିରୋଧ କର, କାହା ସହିତ କଥାବାର୍ତ୍ତା କରନି, କିନ୍ତୁ ଏବେ ହଠାତ୍ ତମେ କାହିଁକି ତମ ବନ୍ଧୁକୁ ରକ୍ଷା କଲ? ବାଘ ହସିଲା, କହିଲା, ପୁଅରେ, ସତ୍ୟତା ଯେତେ ପୁରୁଣା ହେଉନା କାହିଁକି, କିନ୍ତୁ ବନ୍ଧୁତ୍ୱ ଏତେ ତଳକୁ ହବାକୁ ଦେବନି ଯେ ଯାହାକି ତାର ଫାଇଦା ମାନେ ସାମାନ୍ୟ କୁକୁର ମାନେ ଉଠେଇବେ। ପିଲାମାନେ, କଟୁଆଳ ପୁଅ କହିଲା, ଆରେ ମୁଁ ତ ମରିବି, କିନ୍ତୁ ମୋ ସାଙ୍ଗମାନଙ୍କ ଜୀବନକୁ ରକ୍ଷା କରିଦେବି। ଆଉ ନିଜକୁ ଏମିତି ତିଆରି କରିବି ଯେ ବୁଢୀ ଅସୁରୁଣୀ ମତେ ମାରିବା ଆଗରୁ 100 ଥର ଭାବିବ, 100 ଥର।
ଆଜି ପିଲାମାନେ ସମୟ ହୋଇଯାଇଛି, ତମମାନଙ୍କୁ ଗୋଟେ ଖୁସି କଥା କହିବି। ମୋର ଗୋଟେ ନାତିଟିଏ ହେଇଛି, ନାତି ପିଲାଟିଏ। ଚାଲ ତାର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଆଜି ପାଇଁ ଶୁଭରାତ୍ରି, ବିଦାୟ।